କାହାରି ରାଜମହଲ ଭଳି ଘର ଦେଖି ନିଜକୁ ଗରିବ ଭାବନ୍ତୁ ନାହିଁ, କାରଣ ମଶାଣି ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ହିଁ ହୋଇଥାଏ। ଆମେ ଆମର ଚାହିଦା ଅନୁସାରେ କିଛି ନା କିଛି ଆଶା ପୂରଣ କରିବାକୁ ସମସ୍ତେ ଚାହିଁଥାନ୍ତି, ହେଲେ ଏମିତି କିଛି ଆଶା କରିବା ଉଚିତ ଯାହା ପୂରଣ ହୋଇପାରୁନଥିବ, ଯାହା ପାଇଁ କି ଆମକୁ ସାରା ଜୀବନ କଷ୍ଟ ମଧ୍ୟ ସହିବାକୁ ପଡିପାରେ। ଯେତେବେଳେ ଆପଣ କୌଣସି ଶୁଭ କାର୍ଯ୍ୟର ଆରମ୍ଭ କରନ୍ତି, ତାହେଲେ ତାର ଅସଫଳତାକୁ ନ ଡରି କାର୍ଯ୍ୟ କରିଚାଲନ୍ତୁ, କାରଣ ଯେଉଁ ବ୍ୟକ୍ତି ସଚୋଟରେ କାର୍ଯ୍ୟ କରିଥାଏ ସେହି ବ୍ୟକ୍ତି ହିଁ ସବୁ ଜାଗାରେ ଆଦର ପାଇଥାଏ। ଆଜିର ଦିନରେ ଜଣେ ଲୋକ ନିଜର ପଡୋଶୀମାନଙ୍କ ସହିତ ଭଲ ବ୍ୟବହାର କରିବା ଉଚିତ, କାରଣ ଅସୁବିଧା ସମୟରେ ସେହିମାନେ ହିଁ ପାଖରେ ରୁହନ୍ତି। ଜୟ ଜଗନ୍ନାଥ।